ଏଇଟା ପରମ ସୌଭାଗ୍ୟ ଆମ ସମସ୍ତଙ୍କର ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଦର୍ଶନ ଆଜି ପୁରା ବିଶ୍ୱକୁ ଏକ ନୂଆ ଢଙ୍ଗରେ ସର୍ବସାଧାରଣଙ୍କର ଆଜି ଦର୍ଶନ ହେବ, ରଥ ଉପରେ ଦର୍ଶନ ହେବ। କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ, ଏଇଠୁ ଆମେ ଯିବୁ ପହଣ୍ଡି ବିଜୟରେ ପ୍ରଭୁଙ୍କର ଦର୍ଶନ ପାଇଁ। ତା ପୂର୍ବରୁ ଯେବେ ରଥଯାତ୍ରା ବେଳେ ମୋତେ ପୁରୀକୁ ଆସିବାକୁ ସୌଭାଗ୍ୟ ମିଳେ, ପୂଜ୍ୟ ଶଙ୍କରାଚାର୍ଯ୍ୟ ଗୁରୁଦେବ ଏଇଠି ସେହି ସମୟରେ ରହୁଥିବା କାରଣରୁ ତାଙ୍କର ବି ଏକ ଦର୍ଶନର ସୁଅବସର ମିଳେ। ଆଜି ବି ସେଭଳିଆ ଏକ ସୁଅବସର ମୋର ସହଯୋଗୀ ବନ୍ଧୁମାନଙ୍କ ସାଙ୍ଗରେ ଆମେ ଏଠିକି ଆସିଥିଲୁ, ବନ୍ଧୁ ଅଶ୍ୱିନୀ ବୈଷ୍ଣବ ଓ ଭଉଣୀ ଦର୍ଶନା ବେଞ୍ଜୀ। ଆମେ ଆସିଥିଲୁ ରଥଯାତ୍ରାରେ ସାମିଲ ହେବା ପାଇଁ, ଆମେ ସୌଭାଗ୍ୟ ପାଇଲୁ ଗୁରୁଜୀଙ୍କର ଦର୍ଶନ ପାଇଁ ବି। ଭାରତରେ ମାନ୍ୟତା ଅଛି ପ୍ରଭୁ ଦେବା ଦେବୀଙ୍କର ଦର୍ଶନ ସହ ସାଧୁସନ୍ଥଙ୍କର ଦର୍ଶନ ବି ସେତିକି ପବିତ୍ର। ଆଜି ଯାତ୍ରା ବି ଦେଖା ହେଲା, କଦଳୀ ବି ବିକା ହେଲା, ଦେବ ଦର୍ଶନ ବି ହେବ, ଗୁରୁ ଦର୍ଶନ ବି ଆଜି ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ମହାପ୍ରଭୁ ତ ଜଗତର ନାଥ, ଜଗତନାଥ କେବଳ ରାଜ୍ୟ ନୁହେଁ, ସମଗ୍ର ସନାତନୀ ହିନ୍ଦୁ ଧର୍ମର ଯେଉଁମାନେ ଅନୁଯାୟୀ, ଯେଉଁମାନେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ସମସ୍ତେ ବିଶ୍ୱର। ତ ଆଜି ଅନେକ ଜାଗାରେ ରଥଯାତ୍ରା ହେଉଥିବ, କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ମହାପ୍ରଭୁଙ୍କର ସଦାବେଳେ ଆଶୀର୍ବାଦ ବିଶ୍ୱ ଉପରେ ଅଛି, ଜଗତ ଉପରେ ଅଛି। ଆଜି ବି ସେଭଳିଆ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି ଯେ ଇଏ ପରମ୍ପରାକୁ, ଇଏ ଆଶୀର୍ବାଦର ପରମ୍ପରାକୁ ଆହୁରି ସମସ୍ତଙ୍କ ଉପରେ ଜାରି ରହୁ। ଏହି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସହ ବଳଭଦ୍ର ଭଗବାନ, ଭଉଣୀ ସୁଭଦ୍ରା, ଦେବୀ ସୁଭଦ୍ରା, ୟାଙ୍କ ପାଖରେ ମୁଁ କାମନା କରୁଛି। ଜୟ ଜଗନ୍ନାଥ।